ସରକାରୀ ଓ ଘରୋଇ ନର୍ସିଂହୋମଗୁଡ଼ିକରେ ରୋଗୀର ଜୀବନକୁ ନେଇ ଖେଳ ଚାଲିଛି। ଚିକିତ୍ସା ଆଳରେ ଶୋଷଣ ସହିତ ଗୁରୁତର ତ୍ରୁଟିପୂର୍ଣ୍ଣ ଚିକିତ୍ସାରେ ରୋଗୀଙ୍କ ମୃତ୍ୟୁକୁ ମଧ୍ୟ ଲୁଚାଯାଉଛି। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଓ ଏତଲା ସତ୍ତ୍ୱେ ପ୍ରଶାସନ ଓ ପୁଲିସର ସହଯୋଗ ମିଳୁନାହିଁ। କିଛି ଦିନ ତଳେ ସହରର ସମଲେଶ୍ୱରୀ ନର୍ସିଂହୋମ ଓ ଏବେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ 2 ଜଣ ଦଳିତ ସମ୍ପ୍ରଦାୟର ପ୍ରସୂତି ମହିଳାଙ୍କ ଭୁଲ ଚିକିତ୍ସାରୁ ମୃତ୍ୟୁ ଅଭିଯୋଗକୁ ନେଇ ଥାନାରେ ଏତଲା ହେବା ଏହାର ଉଦାହରଣ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଆଜିଠାରୁ ଆଗାମୀ ମାସ 3 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ପରେ ସହରରେ ଥିବା ସମସ୍ତ ବ୍ୟବସାୟିକ ବ୍ୟାଙ୍କ ଖୋଲା ରହିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ବ୍ୟବସାୟ ଠପ୍ ରହିଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କିଛି ଅମାନିଆ ଲୋକ କାଁ ଭାଁ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ପୋଲିସର ଆଭିମୁଖ୍ୟ ଖାସ୍ କଠୋର ନଥିଲା। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ହିନ୍ଦୀ ସିନେମାର ଗ୍ଲାମରସ୍ ଅଭିନେତ୍ରୀ ବିଦ୍ୟା ବାଲନଙ୍କ ଫଟୋ ଏବଂ ଭିଡିଓ। ସୁବର୍ଣ୍ଣପୁର କେନ୍ଦୁପାଲି ଗ୍ରାମର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ଶାଢ଼ୀ ପିନ୍ଧି ସେ ଏହାର ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କର ଏହି କଷ୍ଟ୍ୟୁମଟି ତାଙ୍କ ଅଭିନୀତ ଏକ ବାୟୋପିକ୍ ଫିଲ୍ମ ନିମନ୍ତେ ବୋଲି ଜଣାପଡ଼ିଛି।